ଏବେ ବର୍ତ୍ତମାନ ଯାହା ସୂଚନା ମିଳିଛି ଡିସେମ୍ବର 2 ତାରିଖ ସୁଦ୍ଧା ବର୍ଷା 7 ଜିଲ୍ଲାକୁ ଚିଠି ପଠାଇଲେ ଏସ୍ଆର୍ସି ଗଲେ ସତର୍କ ସୂଚନା। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଉପରେ ନଜର ପକାଇବା କ'ଣ ରହୁଛି ସମ୍ପୂର୍ଣ୍ଣ ଅପଡେଟ୍ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ କି ଏହିଭଳି ପାଣିପାଗ ସୂଚନା ସର୍ବପ୍ରଥମେ ପାଇପାରିବେ ଆମ ଚ୍ୟାନେଲରେ। ବର୍ତ୍ତମାନ ଖବର ଉପରେ ନଜର ପକାଇବା। ଘନୀଭୂତ ହୋଇଛି ୱେଲମାର୍କ ୱେଲୋ ପ୍ରେସର ଆସନ୍ତା 24 ଘଣ୍ଟା ମଧ୍ୟରେ ନେବ ଅପବାଦର ରୂପ। 3 ତାରିଖ ସୁଦ୍ଧା ବାତ୍ୟାରେ ପରିଣତ ହୋଇ ସ୍ଥଳଭାଗ ମୁହାଁଇବ। ବାତ୍ୟାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ ବୋଲି ପୂର୍ବାନୁମାନ କରିଛି ଆଇଏମ୍ଡି। ତେବେ 4 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସମ୍ଭାବ୍ୟ ବାତ୍ୟା ଉତ୍ତର ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ସ୍ଥଳଭାଗ ଛୁଇଁବ ବୋଲି ଆକଳନ କରାଯାଇଛି। ତେବେ ସମୁଦ୍ର ଶାନ୍ତ ରହିବା କାରଣରୁ ଆସନ୍ତାକାଲି ସୁଦ୍ଧା ଗଭୀର ସମୁଦ୍ରରେ ଥିବା ମତ୍ସ୍ୟଜୀବୀମାନେ କୂଳକୁ ଫେରି ଆସିବା ପାଇଁ ନିର୍ଦ୍ଦେଶମାନ ଜାରି କରାଯାଇଛି। ବାତ୍ୟା ପ୍ରଭାବରେ ଆସନ୍ତା 3 ତାରିଖ ଓଡ଼ିଶାରେ ପାଗ ପରିବର୍ତ୍ତନ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି ଦକ୍ଷିଣ ଓଡ଼ିଶା, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କନ୍ଧମାଳ, କୋରାପୁଟ, ନବରଙ୍ଗପୁର ସମେତ ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ହାଲୁକାରୁ ବର୍ଷା ହେବ ବୋଲି ଆକଳନ କରାଯାଇଛି। ଆସନ୍ତା 6 ତାରିଖ ବାତ୍ୟାର ସର୍ବାଧିକ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ। ଦକ୍ଷିଣ ଉପକୂଳ ଓଡ଼ିଶାରେ 17ଟି ଜିଲ୍ଲାରେ ସର୍ବାଧିକ ବର୍ଷା ହେବାର ଆକଳନ କରାଯାଇଥିବା ବେଳେ ବାକି 13ଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ଆକଳନ କରିଛି। ସେପଟରେ ପାଣିପାଗ ବିଜ୍ଞାନ କହିଛନ୍ତି 2021ରେ ବାତ୍ୟା ଯବାନ ସୃଷ୍ଟି ହୋଇଥିଲା, କିନ୍ତୁ ଶୁଷ୍କ ବାୟୁ ସହିତ ପ୍ରତିକ୍ରିୟା କରି ଏହିଭଳି ଉପକୂଳରେ ଦୁର୍ବଳ ହୋଇଥାଏ ବୋଲି କହିଛନ୍ତି। ସେପଟେ ପାଣିପାଗ ବିଶେଷଜ୍ଞ କହିଛନ୍ତି ନଭେମ୍ବର 15 ପରେ ଡିସେମ୍ବର ମାସରେ ଯେଉଁ ସିଷ୍ଟମ ଆସେ ତାହା ତାମିଲନାଡୁ, ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ଆସେ। ଓଡ଼ିଶାକୁ ସିଧାସଳଖ ଅତିକ୍ରମ ନ କଲେ ବି ପ୍ରଭାବ ପଡ଼େ ଓ ବର୍ଷା ମଧ୍ୟ ହୁଏ। ବିଶେଷ ଭାବେ ଦକ୍ଷିଣ ଓଡ଼ିଶାରେ ବର୍ଷା ଅଧିକ ହୁଏ। 2018ରେ ଏଭଳି ସ୍ଥିତିର ଉପୁଜିଥିଲା। ଏହି ବାତ୍ୟା ପ୍ରଭାବ ମଧ୍ୟ ଓଡ଼ିଶା ଉପରେ ପଡ଼ିପାରେ। ତେବେ ସମ୍ଭାବ୍ୟ ବାତ୍ୟା ପୂର୍ବରୁ ରାଜ୍ୟ ଉପରୁ ମୁହାଁ ହୋଇଛି ପାରଦ। ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିଛି। ବାତ୍ୟା ସ୍ଥଳଭାଗ ଛୁଇଁବା ପରେ ଆଉ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା ଥିବାରୁ ଶୀତ ଫେରିବାର ଆଶା କମ୍ ରହିଛି।